ଫ୍ରେଣ୍ଡସ୍, କୁଳବଧୁ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହି କଥା ସତ ଯେ ଆପଣଙ୍କର ଦରମା ଯେତେ ଅଧିକ ହେଲେ ବି ତାହା କମ୍ ଲାଗିଥାଏ। ସତରେ ଯଦି ଆପଣଙ୍କୁ ଲାଗୁଛି କି ଆପଣ କାମ କମ୍ କରୁଛନ୍ତି କିମ୍ବା ବସ୍ ଆପଣଙ୍କ ଉପରେ ଖୁସି ନାହାନ୍ତି ବୋଲି ଦରମା ବଢ଼ୁନାହିଁ, ତେବେ ଆପଣାନ୍ତୁ କିଛି ଉପାୟ। ଏହାକୁ ଆପଣାଇଲେ କାମର ଗୁଣବତ୍ତା ବଢ଼ିବା ସହିତ ଆପଣଙ୍କ ଅଫିସରେ ଜଣେ ଭଲ କର୍ମଚାରୀ ମଧ୍ୟ ହୋଇପାରିବେ, ତାହା ସହ ଦରମା ମଧ୍ୟ ଭଲ ରହିବ। ଫାଷ୍ଟ, ସେଲ୍ଫ କଣ୍ଟ୍ରୋଲ ବା ନିଜ ଉପରେ ନିୟନ୍ତ୍ରଣ ରଖିବା ବହୁତ ଜରୁରୀ ହୋଇଥାଏ। ଯଦି ଆପଣଙ୍କ ଭିତରେ ନିଜକୁ ନିୟନ୍ତ୍ରଣ ରଖିବାର ଶକ୍ତି ନାହିଁ, ତାହେଲେ ଆପଣଙ୍କର କ୍ରିଏଟିଭିଟି ନଷ୍ଟ ହେବାର ଆଶଙ୍କା ଥାଏ। ସେକେଣ୍ଡରେ, ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଯେଉଁ ଲୋକଙ୍କ ମଧ୍ୟରେ ନିଜକୁ ନିୟନ୍ତ୍ରଣ ରଖିବାର ଶକ୍ତି ଅଛି, ସେମାନେ ବହୁତ ଖୁସିରେ ରହିଥାନ୍ତି। ଯଦି ଏହା ନାହିଁ, ଆଜିଠାରୁ ଆପଣ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ ଏବଂ ନିଜ ଭିତରେ କ୍ରିଏଟିଭିଟି ବଢ଼ାନ୍ତୁ। ଥାର୍ଡ଼ରେ, ବେଡ୍ ଉପରେ ଲ୍ୟାପଟପ୍ ବା ଫୋନ୍ ବ୍ୟବହାର କରୁଥିଲେ ସେଥିରୁ ନିବୃତ୍ତ ରୁହନ୍ତୁ, କାରଣ ଡେରି ରାତି ଯାଏ ଏସବୁ ବ୍ୟବହାର କଲେ ଆପଣଙ୍କର ନିଦ ପୂରା ହୋଇପାରେ ନାହିଁ, ଫଳରେ ତା ପରଦିନ ଆପଣ ଯେତେବେଳେ ଅଫିସରେ କାମ କରିବେ ଚିଡ଼ଚିଡ଼ା ଭାବ ବଢ଼ିବ। ଭଲରେ କରିବାକୁ ଥିବା କାମ ଆପଣ ତରତରରେ ସାରିଦେବେ, ଏହା କାମ ଉପରେ ବ୍ୟାଡ୍ ଇଫେକ୍ଟ ପକାଇଥାଏ। ଫୋର୍ଥରେ, କୌଣସି କାମକୁ ଟାଳନ୍ତୁ ନାହିଁ, ଏହା ଏକ ଖରାପ ଅଭ୍ୟାସ। ଯଦି ଆପଣଙ୍କ ବସ୍ ଆପଣଙ୍କୁ ଗୋଟିଏ କାମ କରିବାକୁ କହିଛନ୍ତି, ତାହେଲେ ସେହି କାମକୁ କରିବି କହି ଡେରି କରନ୍ତୁ ନାହିଁ, କାରଣ ସକାଳୁ ସକାଳୁ କାମ ଠିକ୍ କରିଦେଲେ ମନ ଫ୍ରେଶ୍ ରହିଥାଏ, ଦିନସାରା କାମ କରିବାକୁ ଭଲ ଲାଗିଥାଏ। ଫିଫ୍ଥରେ, ମଲ୍ଟିଟାସ୍କିଂ ହେବା ମଧ୍ୟ ଆପଣଙ୍କ ପଜିଟିଭିଟିକୁ କମାଇ ଦେଇଥାଏ, ମାନେ ଆପଣ ଗୋଟେ କାମ ଠିକ୍ରେ ନକରି ଯଦି 4-5ଟା କାମକୁ ଏକାଥରକେ ହାତକୁ ନେବେ ଆଉ ତାହା ପୂରା କରିପାରିବେ ନାହିଁ, ତାହେଲେ ଆପଣଙ୍କ ବସ୍ ଆଖିରେ ଆପଣ ଠିକ୍ କର୍ମଚାରୀ ହୋଇପାରିବେ ନାହିଁ। ତେଣୁ ଅଫିସରେ କାମ ହାତକୁ ନେଲାବେଳେ ଏହି ଦିଗକୁ ଧ୍ୟାନ ରଖିବା ଆବଶ୍ୟକ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଆପଣଙ୍କ ଦିନ ବହୁତ ଭଲରେ ଯାଉ।